ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ଫୁକ୍ ନିଲମ୍ବନ କରି ତଦନ୍ତ ସାରିବା ପୂର୍ବରୁ ପୁନଃ ନିଯୁକ୍ତି ଦେଲେ ପଞ୍ଚାୟତରାଜ ବିଭାଗ। ଆଉ ଦୁର୍ନୀତି ଅଭିଯୋଗ ଆସିଥିବା ସରପଞ୍ଚଙ୍କ ପାଇଁ ବିଭାଗ କିପରି କବଚ ସାଜିଛି ତାହାର ପ୍ରମାଣ ଲାଗିଛି ଅର୍ଗସ ହାତରେ। ଏ ତଥ୍ୟ ଉପରେ ନଜର ପକାନ୍ତୁ। ନିଆଳି ବ୍ଲକ ଅଳ ଗ୍ରାମର ସରପଞ୍ଚ ସ୍ନିଗ୍ଧା ମହାନ୍ତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅର୍ଥ ଆତ୍ମସାତ କରିବା ସହ ସରକାରୀ ଅର୍ଥକୁ ପଞ୍ଚାୟତ ଜମା ଖାତାରେ ନ ରଖି ନିଜ ଖାତାରେ ଜମା ରଖିଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ତଦନ୍ତ କରି ଉପଖଣ୍ଡ ପଞ୍ଚାୟତ ଅଧିକାରୀ ହାଟ ନିଲାମ ଟଙ୍କାରେ ଅନିୟମିତତା ହୋଇଥିବା ନିଜ ରିପୋର୍ଟରେ ଦର୍ଶାଇଥିଲେ। ପରେ ସରପଞ୍ଚଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ତେବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଗତ ଜାନୁଆରୀ 27 ତାରିଖରେ ଅଣ ସରପଞ୍ଚ ସ୍ନିଗ୍ଧ ମହାନ୍ତିଙ୍କୁ ଅର୍ଥ ଅନିୟମିତତା ଅଭିଯୋଗରେ ନିଲମ୍ବିତ କରିଥିଲା ପଞ୍ଚାୟତରାଜ ବିଭାଗ। ଏବେ ତଦନ୍ତ ସରିବା ପୂର୍ବରୁ ମେ 29 ତାରିଖରେ ଉକ୍ତ ସରପଞ୍ଚଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ତେବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ଅବମାନନା କରି ତଦନ୍ତ ପୂର୍ବରୁ କିପରି ନିଲମ୍ବନ ଉଠାଇ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଲୋକାୟୁକ୍ତ ଜଣାଇଥିଲେ ଯେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ମିନିଷ୍ଟର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଇଁ ସୋଗଜ ନୋଟିସ୍ ହୋଇଥିଲା। ବର୍ତ୍ତମାନ ଦୁଇ ଦିନ ତଳେ ଲୋକାୟୁକ୍ତର କେସ୍ରେ ପେଣ୍ଡିଂ ଅଛି, ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ୟୁନିଟ୍ କରିଛନ୍ତି ତା'ର ତଦନ୍ତ ଏବଂ ଟେକ୍ନିକାଲ ଇନକ୍ୱାରି ହୋଇନି, ପୁଣି ତାଙ୍କୁ ବର୍ତ୍ତମାନ ପଞ୍ଚାୟତ ଡିପାର୍ଟମେଣ୍ଟ ରିଇନଷ୍ଟେଟ୍ କରିବା ପାଇଁକା ବର୍ତ୍ତମାନ ଡାଇରେକ୍ସନ୍ ଦେଇଛନ୍ତି କଲେକ୍ଟରଙ୍କୁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଇଏ ସରକାର ଯେଉଁ ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି, ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ସରକାରୀ ଅନ୍ୟ ଅର୍ଥ ତୋଷରପାତ ଅନିୟମିତରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଯେଉଁ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସରକାର କରୁନାହାନ୍ତି, ବରଂ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ ତାକୁ କିଭଳି ଭାବରେ ପୁଣି ମାଡ଼ି ମୁଖୁଜି ଦେଇକରି ତାଙ୍କୁ ପୁଣି ରିଇନଷ୍ଟେଟ୍ କରିବା ଆଉ ସେ ଟଙ୍କାକୁ ପୁଣି ଲୁଟ୍ କରି ଖାଇବା ତା ପାଇଁ ପଥ ପରିଷ୍କାର କରୁଛନ୍ତି। ସେପଟେ ପଞ୍ଚାୟତର ସମସ୍ତ କାର୍ଯ୍ୟ ସରପଞ୍ଚଙ୍କ ସ୍ୱାମୀ ଭାଗ୍ୟଧର ନାୟକଙ୍କ ଇସାରାରେ ହେଉଥିବା ଅଭିଯୋଗ ହେଉଥିଲା। ନିଆଳିରେ ସ୍ୱାମୀ ସରକାର ଚାଲିଥିବା କଥା ଲୋକେ ଅଭିଯୋଗ କରିଥିଲେ। ତେବେ ସବୁ ମଧ୍ୟରେ ଭାଇରାଲ ହେଉଥିବା ଅଡିଓ ଏବେ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ସିଏ ହଁ ତାଙ୍କ ନାଁରେ କାମ, ମୁଁ କାମ କରିଛି, ମୁଁ ପଇସା ପଡ଼ିଛି, ଆଉ ସିଏ ମୋଠୁ ଧାର ନେଇଥିଲା, ଏ କଥା କେମିତି ସାମ୍ବାଦିକ ଆଗରେ କହୁଥିଲ? ଏଇ କଥା ଯଦି ସାମ୍ବାଦିକ ରେକର୍ଡିଂ କରିଥିବ ସିଏ ତାଙ୍କର ଧାର ନେଇଥିଲେ, ତା ମାନେ ତମେ ଧାର ଦେଇଥିଲ, ସାମ୍ବାଦିକ ଆଗରେ କହିଲେ ଯେ ତମେ ମୋତେ ଧାର ଦେଇଥିଲ। ହଁ ଯାଇଛି, ଶୁଣ ମୋ ଆକାଉଣ୍ଟ ଖାତା ଗଲା, ମୋ ଆକାଉଣ୍ଟ ପଇସା ହେଲା ଯେ ହେ ପଇସା ମୁଁ ତମ ଆକାଉଣ୍ଟ କାହିଁ ଦେଲି ତାହେଲେ ଖୁସିରେ? ହଁ ସେଇ କାମଟା ପାଇଁ ଦିଆ ହେଇଛି ତ କ'ଣ ହେଲା, ହଁ ଆଚ୍ଛା, ଆରେ ହଁ ହେଇ କଥା ଯେ କାମ ହେଲା, ମୁଁ ପଇସା ଉଠେଇଲି ତମ ଆକାଉଣ୍ଟରୁ ଛାଡ଼ିଲି। ତଦନ୍ତ ପୂର୍ବରୁ ପୁନଃ ନିଯୁକ୍ତି ଦେଇ ଅଡୁଆରେ ପଞ୍ଚାୟତରାଜ ବିଭାଗ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ ଚାଲିଥିଲେ ମଧ୍ୟ କିପରି ପଞ୍ଚାୟତରାଜ ବିଭାଗ ନିଲମ୍ବନ ଉଠାଇଦେଲା ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଟର୍ଗଷ୍ଟ 14।